ମୋକ୍ଷ ପଥର ଅଭୀପ୍ସୁ ବୁଦ୍ଧଙ୍କର ଜଣେ ଶିଷ୍ୟ ବୁଦ୍ଧଙ୍କୁ ପ୍ରାର୍ଥନା କଲା, ହେ ପ୍ରଭୁ, ମୋତେ ମନନର ଉପଦେଶ ଦିଅନ୍ତୁ, ଫଳରେ ମୁଁ ଅଧ୍ୟବସାୟ ଦ୍ୱାରା ସ୍ୱୟଂର ଉଦ୍ଧାର କରିପାରିବି। ଅନ୍ତର୍ଦୃଷ୍ଟି ସମ୍ପନ୍ନ ଭଗବାନ ବୁଦ୍ଧ ଶିଷ୍ୟର ସଚ୍ଚା ଜିଜ୍ଞାସାକୁ ଆକଳନ କରି ତାକୁ ବିସ୍ତାର ପୂର୍ବକ ବୁଝାଇବାକୁ ଲାଗିଲେ। ମନନ 5 ପ୍ରକାରର ହୋଇଥାଏ। ପ୍ରଥମ ମନନ ପ୍ରେମର ମନନ, ଯାହା ଅନ୍ତର୍ଗତ ତୁମେ ନିଜର ହୃଦୟକୁ ଏହି ପ୍ରକାର ସମୟୋଜିତ କରିନେବା ଉଚିତ ଯେ ତୁମେ ସମସ୍ତ ପ୍ରାଣୀଙ୍କର ସମୃଦ୍ଧି ଓ କଲ୍ୟାଣର କାମନା କରିପାରିବ, ଆଉ ଯେଉଁଥିରେ ତୁମର ଶତ୍ରୁମାନଙ୍କ ପାଇଁ ସୁଖର କାମନା ମଧ୍ୟ ସମାହିତ ହୋଇଥିବ। ଦ୍ୱିତୀୟ ମନନ କରୁଣାର ମନନ, ଯେଉଁଥିରେ ତୁମେ ସମସ୍ତ ପ୍ରାଣୀଙ୍କ ପୀଡ଼ା ଉପରେ ବିଚାର କର, ସେମାନଙ୍କ ଦୁଃଖ ଓ ଚିନ୍ତାଗୁଡ଼ିକର ସ୍ପଷ୍ଟ କଳ୍ପନା ମଧ୍ୟ। ଫଳରେ ତୁମର ଆତ୍ମାରେ ସେମାନଙ୍କ ପ୍ରତି ଗଭୀର କରୁଣାର ସଞ୍ଚାର ହୋଇପାରିବ। ତୃତୀୟ ମନନ ଆନନ୍ଦର ମନନ, ଯେଉଁଥିରେ ତୁମେ ଅନ୍ୟମାନଙ୍କର ସମୃଦ୍ଧିର ଆକାଂକ୍ଷା କରିବାକୁ ହେବ ଏବଂ ସେମାନଙ୍କୁ ଆନନ୍ଦିତ ଦେଖି ତୁମେ ମଧ୍ୟ ଆନନ୍ଦିତ ହେବ। ଚତୁର୍ଥ ମନନ ଅପବିତ୍ରତାର ମନନ, ଯେଉଁଥିରେ ତୁମେ ବ୍ୟଭିଚାରର ଦୁଷ୍ପରିଣାମ ଗୁଡ଼ିକ ଉପରେ ତଥା ପାପ ଓ ରୋଗ ଗୁଡ଼ିକର ପ୍ରଭାବ ଉପରେ ବିଚାର କରିବାକୁ ହେବ। ପ୍ରାୟ କ୍ଷଣିକ ସୁଖ କେତେ କ୍ଷୁଦ୍ର ହୋଇଥାଏ ତଥା ଏହାର ପରିଣାମ କିପରି ମର୍ମାନ୍ତକ ହୋଇଥାଏ। ପଞ୍ଚମ ମନନ ପ୍ରଶାନ୍ତିର ମନନ, ଯେଉଁଥିରେ ତୁମେ ପ୍ରେମ ଓ ଘୃଣା, ଆତଙ୍କ ଓ ଉତ୍ପୀଡ଼ନ, ଧନ ଓ ଦରିଦ୍ରତାରୁ ଉପରକୁ ଉଠି ସ୍ୱୟଂ ନିଜର ଭାଗ୍ୟ ଉପରେ ତଟସ୍ଥ ହୋଇ ପ୍ରଶାନ୍ତି ଓ ପୂର୍ଣ୍ଣ ଧୈର୍ଯ୍ୟ ପୂର୍ବକ ବିଚାର କର। ଶିଷ୍ୟର ଜିଜ୍ଞାସାର ସମାଧାନ ହୋଇଗଲା ଓ ବୁଦ୍ଧଙ୍କ ଉପଦେଶକୁ ହୃଦୟଙ୍ଗମ କରି ସେ କଲ୍ୟାଣ ପଥରେ ପୂର୍ଣ୍ଣ ନିଷ୍ଠାପୂର୍ବକ ଆରୂଢ଼ ହୋଇଗଲା।